ମଧୁପୁର ନାମକ ଏକ ଗ୍ରାମରେ ରେଶମା ନାମକ ଜଣେ ଝିଅ ତାର ପରିବାର ସହ ରହୁଥିଲା। ସେ ପାଖ ଗାଁରେ ଏକ ସରକାରୀ ଚାକିରି ପାଇଲା। ରେଶମାର ସରକାରୀ ଚାକିରି ହେଇଛି ଜାଣି ରେଶମା ଆଉ ତାର ପରିବାର ବହୁତ ଖୁସି ଥିଲେ। ରେଶମା ତା ଅଫିସକୁ ଯିବା ଆସିବା କରିବାରେ କୌଣସି ଅସୁବିଧା ନ ହଉ ଭାବି ତାର ବାପା ସେହି ଗାଁରେ ଏକ ଭଡା ଘର ନେଇ ରେଶମାର ସବୁ ଜିନିଷପତ୍ର ରଖିଦେଲେ। ରେଶମା ମଧ୍ୟ ତା ଚାକିରିକୁ ନେଇ ବହୁତ ଖୁସି ଥିଲା। ସେ ରହୁଥିବା ଭଡା ଘର ପାଖରେ ଏକ ଛୋଟ ନଦୀ ଥିଲା। ପ୍ରତ୍ୟେକ ରାତିରେ ସେ ନଦୀ ପାଖରୁ କାହାର ଗୋଟେ କାନ୍ଦିବାର ଶବ୍ଦ ଶୁଭୁଥିଲା। ଥରେ ରାତିରେ ସେ କାନ୍ଦିବାର ଶବ୍ଦରେ ରେଶମାର ନିଦ ଭାଙ୍ଗିଗଲା। ସେ ଝରକାରୁ ନଦୀକୁ ଦେଖିଲା, ହେଲେ ସେଠାରେ କେହି ନଥିଲେ। ରେଶମା ବି ସେଥିରେ ଆଉ ଧ୍ୟାନ ନ ଦେଇ ଶୋଇବାକୁ ଚାଲିଗଲା। ଏମିତି ପ୍ରତି ରାତିରେ ରେଶମାକୁ କାନ୍ଦିବାର ଶବ୍ଦ ଶୁଭୁଥିଲା, ଯାହା ଫଳରେ ରେଶମା ରାତିରେ ଠିକରେ ଶୋଇପାରୁନଥିଲା। ଦିନେ ସେ ତା ଅଫିସର ଜଣେ ସହକର୍ମୀ ରାଜେଶକୁ ଏ ବିଷୟରେ ପଚାରିଲା। ରାଜେଶର ଘର ସେହି ଗାଁରେ ହିଁ ଥିଲା, କିନ୍ତୁ ରାଜେଶକୁ ଏ ବିଷୟରେ କିଛି ଜଣା ନଥିଲା। ଆରେ ରେଶମା, ମୁଁ ସେ ନଦୀ ଦେଇ ବହୁତ ଥର ମୋ ଘରକୁ ଯିବା ଆସିବା କରିଛି। କାହିଁ, ମୁଁ ତ କେବେ ବି ସେ ନଦୀରୁ କାହାର କାନ୍ଦିବାର ଶବ୍ଦ ଶୁଣିନି। ହଉ, ତୁ ବ୍ୟସ୍ତ ହେ ନାହିଁ। ମୁଁ ଆଜି ରାତିରେ ତୁମ ଘରକୁ ଯିବି। ଦେଖିବା ସେଠାରେ କିଏ କାନ୍ଦୁଛି। ଏମିତି ସେମାନେ କଥା ହେଇ ନିଜ ନିଜ ଘରକୁ ଚାଲିଗଲେ। ରାତି ହେବା ପରେ ରାଜେଶ ରେଶମାର ଘରକୁ ଗଲା। କିଛି ସମୟ ପରେ ହିଁ ସେ ନଦୀରୁ କାହାର କାନ୍ଦିବାର ଶବ୍ଦ ଶୁଭିଲା। ଏଥର ରାଜେଶ ବି ସେ କାନ୍ଦ ଶୁଣିଲା। ରେଶମା ଆଉ ରାଜେଶ କିଏ କାନ୍ଦୁଛି ଜାଣିବା ପାଇଁ ନଦୀ ପାଖକୁ ଗଲେ। ଆରେ ରାଜେଶ, ଦେଖ ନା, ସେଠି ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଇଛି ନା? ଆରେ ହଁ ତ, ଲାଗୁଛି ଏଇ ସ୍ତ୍ରୀ ଲୋକ ହିଁ କାନ୍ଦୁଛି। ଚାଲ, ତା ପାଖକୁ ଯିବା। ରେଶମା ଆଉ ରାଜେଶ ତା ପାଖକୁ ଗଲେ। ଟିକେ ଶୁଣନ୍ତୁ ଭଉଣୀ, ଆପଣ ଏତେ ରାତିରେ ଏଠି ଏମିତି ଏକୁଟିଆ ଛିଡ଼ା ହେଇ କାନ୍ଦୁଛନ୍ତି କଣ ପାଇଁ? ହେଲେ ସେ ସ୍ତ୍ରୀ ଲୋକ ସେମାନଙ୍କୁ କିଛି ଉତ୍ତର ଦେଲା ନାହିଁ। ସେ ସେମାନଙ୍କୁ ପିଠି କରି ଛିଡ଼ା ହେଇଥିଲା। ସେ ସ୍ତ୍ରୀ ଲୋକ ପାଖରୁ କିଛି ଉତ୍ତର ନ ପାଇ ରେଶମା ତା ପିଠିରେ ହାତ ମାରି ତାକୁ ଡାକିଲା। ସେ ସ୍ତ୍ରୀ ଲୋକଟି ପଛକୁ ବୁଲି ପଡ଼ିଲା। ସେ ଗୋଟେ ପିଶାଚୀ ଥିଲା। ତାର ମୁହଁ ପୁରା ଜଳି ଯାଇଥିଲା। ଏତେ ଭୟଙ୍କର ଚେହେରା ଦେଖି ରାଜେଶ ଭୟରେ ସେଠାରେ ବେହୋସ ହେଇ ତଳେ ପଡ଼ିଗଲା। ରେଶମା ସେଠାରୁ ଦୌଡ଼ିକି ଯିବା ସମୟରେ ସେ ପିଶାଚୀ ତାକୁ ଧରିନେଲା ଆଉ ତା ଦେହରେ ପଶିଗଲା। ରେଶମାର ଆଖି ଲାଲ ହେଇଗଲା। ଏତେ ଦିନ ପରେ ଯାଇ ମୁଁ ମୁକ୍ତି ପାଇଲି। ଏବେ ମୋର ଗୋଟିଏ ଲକ୍ଷ୍ୟ, ମୋ ମୃତ୍ୟୁର ପ୍ରତିଶୋଧ। ସେ ପିଶାଚୀକୁ ଗୋଟେ ତାନ୍ତ୍ରିକ ନଦୀରେ ବନ୍ଦୀ କରି ଦେଇଥିଲା। ଗୋଟେ କୁଆଁରୀ କନ୍ୟାର ସ୍ପର୍ଶରେ ସେ ପିଶାଚୀ ମୁକ୍ତ ହେଇପାରିବ। ଆଉ ସେଦିନ ରେଶମାର ସ୍ପର୍ଶରେ ସେ ପିଶାଚୀ ମୁକ୍ତ ହେଇଗଲା। ସେ ପିଶାଚୀର ନାଁ ରାଧା। ସେ ଗାଁର ମୁଖିଆଙ୍କ ପୁଅ ମୁକେଶ ସହ ତାର ବାହାଘର ହେଇଥିଲା। ରାଧାର ପରିବାର ବହୁତ ଗରିବ ହେବା ଯୋଗୁଁ ତା ବାହାଘରରେ ସେମାନେ ବେଶୀ ଯୌତୁକ ଦେଇନଥିଲେ। ରାଧାର ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ବହୁତ ଲୋଭୀ ଥିଲେ। ସେମାନେ ଯୌତୁକ ପାଇଁ ରାଧାକୁ ବହୁତ ନିର୍ଯାତନା ଦେଉଥିଲେ। ଗୋଟେ ଦିନ ସେମାନେ ରାଧା ଉପରେ କିରୋସିନ ଢାଳି ତାକୁ ଜାଳିଦେଲେ ଆଉ ତାପରେ ତା ଶବକୁ ନେଇ ସେ ନଦୀରେ ଫିଙ୍ଗିଦେଲେ। ରାଧା ପିଶାଚୀ ପାଲଟିଲା ପରେ ସେ ତା ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ପାଖରୁ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଥିଲା। ହେଲେ ସେମାନେ ଗୋଟେ ତାନ୍ତ୍ରିକ ସାହାଯ୍ୟରେ ତାକୁ ସେ ନଦୀରେ ବନ୍ଦୀ କରିଦେଇଥିଲେ। କିନ୍ତୁ ଏବେ ସେ ପିଶାଚୀ ମୁକ୍ତ ହେଇଗଲା। ସେ ତା ପ୍ରତିଶୋଧ ନେବା ପାଇଁ ତା ଶ୍ୱଶୁର ଘରକୁ ଗଲା। ସେଠାରେ ସମସ୍ତେ ଶୋଇଥିଲେ। ପିଶାଚୀ ସେମାନଙ୍କୁ ମାରିବା ପାଇଁ ଚେଷ୍ଟା କଲା। ହେଲେ ସେମାନେ ତାନ୍ତ୍ରିକ ଦେଇଥିବା ତାବିଜକୁ ପିନ୍ଧିଥିବା ଯୋଗୁଁ ପିଶାଚୀ ତାଙ୍କର କିଛି କ୍ଷତି କରିପାରିଲାନି। ସେ ଦି ପାଦ ଘୁଞ୍ଚିଗଲା ଆଉ ଏକ ଯୋଜନା ବନେଇ ସେଠାରୁ ଚାଲିଗଲା। ପରଦିନ ସେ ରେଶମା ରୂପରେ ତା ଶ୍ୱଶୁର ଘରକୁ ଗଲା। ମୋ ନାଁ ରେଶମା। ମୁଁ ଏଇ ଗାଁରେ ସରକାରୀ ଚାକିରି କରିଛି। ମୋ ବାପା ମା ମୋ ବାହାଘର ପାଇଁ ପୁଅ ଖୋଜୁଛନ୍ତି। ହେଲେ ମୁଁ କେବଳ ଆପଣଙ୍କ ପୁଅ ମୁକେଶକୁ ବାହା ହେବାକୁ ଚାହୁଁଛି। ଯଦି ଆପଣମାନେ ରାଜି ହେବେ, ମୁଁ ଏକଥା ମୋ ବାପା ମାଙ୍କୁ ଜଣେଇବି। ମୁଁ ଆପଣମାନଙ୍କ ପାଇଁ କିଛି ଉପହାର ଆଣିଛି। ଏମିତି କହି ରେଶମା ତିନୋଟି ସୁନାହାର ଆଉ କିଛି ଦାମୀ ଶାଢୀ ଆଉ ଡ୍ରେସ ଟେବୁଲ ଉପରେ ରଖିଦେଲା। ଏସବୁ ଜିନିଷ ଦେଖି ମୁକେଶ ଆଉ ତାର ବାପା ମା ଖୁବ ଖୁସି ହେଇଗଲେ। ସେମାନେ ଜିନିଷ ଆଣିବାକୁ ଯିବା ସମୟରେ ରେଶମା ପୁଣି କହିଲା, ଆରେ, ଆପଣମାନେ ବେକରେ ଏଗୁଡ଼ା କଣ ପିନ୍ଧିଛନ୍ତି? ଓ, ଏ ତାବିଜ କଥା କହୁଛୁ କି ଝିଅ? ଏଗୁଡ଼ା ପିନ୍ଧିଲେ ପରା ଭୂତ ପ୍ରେତ ପାଖକୁ ଆସନ୍ତିନି। ଓ ଗଡ୍, ଆପଣମାନେ ଏତେ ଅନ୍ଧବିଶ୍ୱାସୀ! ଆଜିକାଲି ଏସବୁ ଉପରେ କିଏ ବିଶ୍ୱାସ କରୁଛି? ଆପଣମାନେ ଏସବୁ ଖୋଲି ଏ ସୁନାହାରକୁ ପିନ୍ଧନ୍ତୁ। ମୁଁ ଦେଖିବାକୁ ଚାହୁଁଛି ଏସବୁ ଆପଣଙ୍କ ଉପରେ କେମିତି ଲାଗୁଛି। ଏମିତି ଶୁଣି ମୁକେଶ ତା ବାପା ମାଙ୍କୁ ଏକ ସାଇଡକୁ ଡାକି ନେଇ କହିଲା, ଆରେ ମା, ଏ କଣ କରୁଛୁ? ଏ ସୁଯୋଗକୁ ହାତ ଛଡା କରନି। ସୁନା ଅଣ୍ଡା ଦିଆ କୁକୁଡ଼ା ନିଜେ ଚାଲି ଆମ ଘରକୁ ଆସିଛି। ସେ ରାଧାକୁ ତ ତାନ୍ତ୍ରିକ ନଦୀରେ ବନ୍ଦୀ କରିଦେଇଛି। ଗୋଟେ ଦିନ ପାଇଁ ଏ ତାବିଜ ଖୋଲିଦେଲେ କିଛି ଅସୁବିଧା ହବନି। ଏମିତି ଭାବି ତିନି ଜଣ ତାବିଜ ଖୋଲି ସୁନାହାର ପିନ୍ଧିଲେ। ରାଧା ତା ଶକ୍ତିରେ ତାବିଜ ଗୁଡିକୁ ଦୂରକୁ ଫିଙ୍ଗିଦେଲା ଆଉ ତାପରେ ତା ପ୍ରକୃତ ରୂପରେ ଚାଲି ଆସିଲା। ସେପଟେ ରାଜେଶକୁ ନଦୀ ପାଖରେ ବେହୋସ ହେଇ ପଡିଥିବା ଦେଖି କିଛି ଗାଁ ଲୋକେ ତାକୁ ଏକ ବୈଦ୍ୟ ପାଖକୁ ନେଇଗଲେ। ରାଜେଶର ହୋଶ ଆସିଲାରୁ ସେ ଗାଁ ଲୋକକୁ ରାତିର ସବୁ ଘଟଣା ଜଣେଇଲା। ଗାଁ ଲୋକେ ତୁରନ୍ତ ମୁଖିଆର ଘରକୁ ଗଲେ। ହେଲେ ସେତେବେଳକୁ ସେ ପିଶାଚୀ ତାର ପ୍ରତିଶୋଧ ନେଇ ସାରିଥିଲା। ସେ ସେଇ ତିନି ଜଣଙ୍କୁ ମାରି ସାରିଥିଲା। ପିଶାଚୀକୁ ମୁକ୍ତି ମିଳିଗଲା। ସେ ରେଶମା ଦେହରୁ ବାହାରି ସବୁଦିନ ପାଇଁ ସେଠାରୁ ଚାଲିଗଲା।